ଗୁଣ୍ଡା ସାଧୁଙ୍କୁ ପାଗଳ ବନେଇବାର ଷଡ଼ଯନ୍ତ୍ର ରଚିଛି କିଏ? ତାହା ଇସାରାରେ ଜଣେ ସାଧୁଙ୍କ ନାଁରେ ଲାଗିଲା 10ରୁ ଅଧିକ ଦଫା। ବୈଷ୍ଣବପୁରୀଙ୍କୁ ମାଡ଼ ମାରି ଦରମରା କରିବା ପଛର ଖଳନାୟକ କିଏ? କାହିଁକି ତାଙ୍କୁ ପୁରୀରୁ ଅଣାଗଲା 14 ଜେଲ୍? ଇଏ ହେଉଛନ୍ତି ନାଗା ସାଧୁ ବୈଷ୍ଣବପୁରୀ। ମିଛ କେସ୍ରେ ଫସାଇ ନାଗା ସାଧୁଙ୍କୁ ପାଗଳ ବନେଇଦେବାର ଷଡ଼ଯନ୍ତ୍ର ବିରୋଧରେ ରାଜ୍ୟ ତଥା ରାଜ୍ୟ ବାହାରେ ଏବେ ଜୋରଦାର ବିରୋଧ। ଇଏ ହେଉଛି ଝାଡ଼ଖଣ୍ଡ ଧାନବାଦର ପ୍ରତିବାଦର ଦୃଶ୍ୟ। ନାଗା ସାଧୁଙ୍କୁ ତୁରନ୍ତ ଖଲାସ କରିବା ଦାବି କରିଛନ୍ତି ସେନା ଓଡ଼ିଶାର ସଦସ୍ୟ। ସରକାରଙ୍କ ବିରୋଧରେ କରିଛନ୍ତି ନାରାବାଜି। ଷଡ଼ଯନ୍ତ୍ର କରି ନାଗା ବାବାଙ୍କୁ ଫସାଇ ଦିଆଯାଇଥିବାର ଅଭିଯୋଗ ଆଣିଛନ୍ତି ଏମାନେ। ଜୟ ଜଗନ୍ନାଥ। ଆମେ ଆଜି ଝାଡ଼ଖଣ୍ଡର ଧାନବାଦ କ୍ଷେତ୍ରରେ ଏଠି ଆମର ବହୁତ ଅଛନ୍ତି ଓଡ଼ିଆ ସମାଜ ଏବଂ ଝାଡ଼ଖଣ୍ଡର ଲୋକ ସବୁ ଅଛନ୍ତି, ଏକତ୍ରିତ ହୋଇଛନ୍ତି। ସେମାନେ ବହୁତ ମର୍ମାହତ ହୋଇଛନ୍ତି ନାଗା ସାଧୁଙ୍କ ବିଷୟରେ ଶୁଣି। ସେମାନେ ମଧ୍ୟ ଆମ ସହିତ ସହଯୋଗ କରୁଛନ୍ତି। ଆଜି କ'ଣ ପାଇଁ ସେଇ ନବୀନ ସାର୍ ଚୁପ୍ ବସିଛନ୍ତି? ଆଜି କ'ଣ ପାଇଁ ସେ ନବୀନ ସାର୍ ମୌନବ୍ରତ ଅବଲମ୍ବନ କରିଛନ୍ତି? ଆଜି କ'ଣ ପାଇଁ ତା ଉପରେ ଆଲୋକପାତ କରୁନାହାନ୍ତି? ସେ ଜଣେ ନାଗା ସାଧୁଙ୍କୁ ଏଭଳି ସଜା ଦିଆଯାଉଛି ଜେଲ୍ରେ, ନିଷ୍ଠୁର ନ ହୋଇ ଟିକେ କରୁଣରେ ଆଙ୍କ ଉପରେ ଦୃଷ୍ଟି ନିକ୍ଷେପ କରନ୍ତୁ ଏବଂ ନାଗା ସାଧୁଙ୍କୁ ବାହାର କରାଯାଉ ଜେଲ୍ରୁ ଯେତେ ଶୀଘ୍ର, ଆମର ଏହି କାମନା ରହିବ। ସାଧୁଙ୍କୁ ଏଭଳି ମାଡ଼ ମରାଯିବା ଓ ତାଙ୍କ ବିରୋଧରେ ହୋଇଥିବା ଷଡ଼ଯନ୍ତ୍ର ପ୍ରତିବାଦରେ ଜୋରଦାର ବିରୋଧ ହେଉଛି। ସାଧୁ ସନ୍ଥଙ୍କ ସହ ସାଧାରଣ ଜନତା ବି ସ୍ୱର ଉଠାଇବାରେ ଲାଗିଛନ୍ତି। ନାଗା ବାବାଙ୍କ ବିରୋଧରେ ଅନ୍ୟାୟ ହୋଇଛି, ତାଙ୍କୁ ତୁରନ୍ତ ଖଲାସ କରାଯାଉ ବୋଲି ଦାବି ଏବେ ଜୋର ଧରିଛି। ଜଗନ୍ନାଥ ମନ୍ଦିର ପରିସରରେ ଥିବା ରୋହିଣୀ କୁଣ୍ଡ, ଯେଉଁଟାକି ଏକ ପବିତ୍ର ସ୍ଥାନ ଏବଂ ଭକ୍ତମାନେ ସେଠିକାର ଜଳ ଛିଞ୍ଚିକି ନିଜକୁ ପବିତ୍ର କରନ୍ତି, ତାକୁ ବନ୍ଦ କରାଯାଇଥିଲା ଏଇଥିପାଇଁ ଯେ ସେଇଟା ନିଲାମ ହୋଇନଥିଲା। ଯଦି ଭଗବାନଙ୍କର ସେହି ସ୍ଥାନକୁ ନିଲାମ ହୋଇନି ସେଥିପାଇଁ ଭକ୍ତମାନଙ୍କ ଦର୍ଶନରୁ ବନ୍ଦ କରିଦିଆଯାଇଥିଲା, ସେ ସେଟାକୁ ଖୋଲି ଦେଇଥିଲେ, କ'ଣ ଖରାପ କାମଟା କରିଥିଲେ? ସେଥିରେ ତାଙ୍କର ଦୋଷ ରହିଲା କେଉଁଠି? ତାଙ୍କୁ ଗିରଫ କରାଗଲା କାହିଁକି? ତେଣୁ ବାରମ୍ବାର ସାଧୁସନ୍ଥମାନଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି ତାର ପରିଣାମ କିନ୍ତୁ ଭଲ ହେବ ନାହିଁ। ଇଏ ସାଧାରଣତଃ ଇଏ ବାବା ନୁହନ୍ତି ଯେ ରାସ୍ତା କଡ଼ରେ ବା ଗେରୁଆ ବସ୍ତ୍ର ଖାଲି ବୁରି ବାବା ନୁହେଁ, ଇଏ ହେଉଛି ନାଗା ବାବା, ଯିଏକି ସମାଜ ବୈରାଗୀ ବାବା। ତାଙ୍କ ଉପରେ ଅତ୍ୟାଚାର ମାନେ ଏଇଟା ସମ୍ପୂର୍ଣ୍ଣ ନିଦର୍ଶନ। ଏବଂ ମୁଁ ମଧ୍ୟ କହୁଛି ଯେ ପୁରୀ ପ୍ରଶାସନ, ଓଡ଼ିଶା ସରକାର ଏବଂ ଦରକାର ପଡ଼ିଲେ କେନ୍ଦ୍ର ସରକାର ମଧ୍ୟ ଏହା ଉପରେ ଇଣ୍ଟରଭ୍ୟୁ କରନ୍ତୁ ଏବଂ ଉଚ୍ଚତର ତଦନ୍ତ କରି ନିରୀହ ବାବାଙ୍କୁ ଖଲାସ କରାଯାଉ। ଭଲ ମଣିଷକୁ ଯେମିତିକି ଗୋଟେ ହାଇକୋର୍ଟରେ ମାନ୍ୟବର କୌଣସି ଜଜ୍କୁ ବି ଦାୟିତ୍ୱ ଦେଲେ ସିଏ ତା ବିଷୟରେ ବି କହିକି ଗୋଟେ ପ୍ରେଷ୍ଟିଜ୍ ରହିବା ଦରକାର ତାଙ୍କର, ନାଗା ସାଧୁଙ୍କ ଉପରେ ତାଙ୍କର ଇଜ୍ଜତ, ଆମ ତାଙ୍କର ଇଜ୍ଜତ ଚାଲିଗଲେ ତାଙ୍କ ପ୍ରତି କିଛି ବି ଆରୋପ ଲାଗିବ, ତାଙ୍କ ପ୍ରତି କିଛି ବି ଦଫା ଲାଗୁଛି, ତାର ଅର୍ଥ ହେଲା ଗୋଟେ ହିନ୍ଦୁ ଜାତି କି ହିନ୍ଦୁ ଭଗବାନଙ୍କୁ ଉପରେ ଦଫା ଲଗାଇବା ଭଳିଆ କଥା। ଏହା ପାଇଁ ସରକାର ନିଜେ ଆଗକୁ ଆସିକି ଏଗୁଡ଼ାକୁ ଠିକ୍ସେ ତୁଲାଇବା କଥା। ପ୍ରତ୍ୟେକ ନାଗରିକଙ୍କର, ସେ ସାଧୁ ହୁଅନ୍ତୁ ବା ନ ହୁଅନ୍ତୁ, ପ୍ରତ୍ୟେକ ନାଗରିକଙ୍କର ସ୍ୱର ଉତ୍ତୋଳନ କରିବାର ସେ ଅଧିକାର ଅଛି। ତେଣୁ ସେମିତି ଯଦି ସେ ଯାହା କହିଛନ୍ତି ସେଇଟା ବିଚାର କରିବା ଦରକାର, କିନ୍ତୁ ତାଙ୍କୁ ସେମିତି ପାଗଳର ଆଖ୍ୟା ଦେଇକି ତାଙ୍କୁ ମାଡ଼ ମାରଧର କରିବା ଉଚିତ ନୁହେଁ। ତାକୁ ସମସ୍ତେ ଜନସାଧାରଣ ତାକୁ ନିନ୍ଦା କରିବେ, ଇଏ କେବେ ଭଲ କଥା ନୁହେଁ। ଆଗାମୀ 7 ଦିନ ମଧ୍ୟରେ ଆମେ ଓଡ଼ିଶାର ରାଜଧାନୀରେ ଗୋଟେ ବଡ଼ ଧରଣର ଆନ୍ଦୋଳନ କରିବୁ, ଆଉ ଯାହା ସେଠି ଘଟିବ ସେଥିପାଇଁ ରାଜ୍ୟ ସରକାର ଦାୟୀ ରହିବେ। ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ସବୁ ଜାଗାରେ ବିରୋଧ ହେବ, ଯଦି ବାବାଙ୍କୁ ସସନମାନେ ଛଡ଼ା ନଯାଏ ତାହେଲେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ତାଙ୍କୁ ଓଡ଼ିଶାର ହର କୋଣରେ ବିରୋଧ ହେବ। ଏଇଟା ଆମର ଖୋଲା ଚେତାବନୀ, ଯଦି ସେ ମାନିବେ ମାନନ୍ତୁ, ନ ମାନିଲେ ନାହିଁ। ଏବେ ବଡ଼ ପ୍ରଶ୍ନ, କାହିଁକି ଜଣେ ସାଧୁଙ୍କୁ ପାଗଳ ବନାଇବା ପାଇଁ ଏ ଷଡ଼ଯନ୍ତ୍ର କରାଯାଇଛି? ଅନ୍ୟାୟ ଦୁର୍ନୀତି ବିରୋଧରେ ମୁହଁ ଖୋଲିଲେ କ'ଣ ଇଏ ଦଣ୍ଡ? ଜଣେ ଫକୀରଙ୍କୁ କାହିଁକି ଏତେ ଭୟ କରୁଛନ୍ତି ସରକାର? ବ୍ୟୁରୋ ରିପୋର୍ଟ, ଆର୍ଗସ ନ୍ୟୁଜ। ଏବେ ଆମେ ଆଣିଛୁ ଆପଣଙ୍କ ପାଇଁ ଅର୍ଗସ ନ୍ୟୁଜ ଆପ୍। ଗୁଗୁଲ ପ୍ଲେ ଷ୍ଟୋର କିମ୍ବା ଆପଲ ଆପ୍ ଷ୍ଟୋରକୁ ଯାଆନ୍ତୁ, ଅର୍ଗସ ନ୍ୟୁଜ ଟାଇପ୍ କରନ୍ତୁ, ଆଉ ଅର୍ଗସ ଆପ୍ ଡାଉନଲୋଡ କରନ୍ତୁ। ଲାଇଭ ବୁଲେଟିନ, ନ୍ୟୁଜ ଏବଂ ଅନ୍ୟାନ୍ୟ ଶୋ ଦେଖନ୍ତୁ, ଆଉ ଆମ ସଙ୍ଗେ ଯୋଡି ହୁଅନ୍ତୁ। ତେବେ ଡେରି କାହିଁକି? ଆଜି ହିଁ ଡାଉନଲୋଡ କରନ୍ତୁ ଅର୍ଗସ ନ୍ୟୁଜ ଆପ୍, ସତ୍ୟର ସନ୍ଧାନରେ। ଅର୍ଗସ ସବୁବେଳେ ଲୋକଙ୍କ ସାଥିରେ।